ବାଉଁଶ ଚାଉଳ କୋଉଠୁ ଆଣିଲ? ବାଉଁଶ ଗଛରୁ। ହଁ ନା ବାଉଁଶ ଗଛରୁ ଚାଉଳ ବାହାରିବ କି? ହଁ ନା କାହିଁ କେତିକି ଚାଉଳ ଦେଖି ଘର ରଖିଦେଇଛେ କିଲେ ଖଣ୍ଡେ ହବ। ହଁ ନା ହଉ ଚାଲ ଦେଖିବ ଚାଲ। এইগুলা বাঁশ দানা। হ্যাঁ এইগুলো বাঁশ দানা। এগুলা বাঁশ দানা। হ্যাঁ ভাত ନାହିଁ କିଛି କରିବା ଏଇ କୁଟିଲେ ଚାଉଳ କାଢିଲେ ଭାତ କରିବା। ଏଇଟା ପୁରା ଗହମ ଭଳିଆ ଦେଖାଯାଉଛି। ଛୁଆ ଚାଉଳ କରିବା ହେ ତ ବର୍ତ୍ତମାନ କୁଟା ସରିଯାଇଛି। ବର୍ତ୍ତମାନ ଆକୁ ପାଛଡ଼ା ହବ। କେମିତି ପାଛୁଡ଼ା ଦେଖି ପାଛଡ଼ା ଉଡିଯିବ ତ ଫୁଲ ତ କୁଣ୍ଡା ଉଡିଯିବ। ଆଉ ଟିକେ ହେଇଥାନ୍ତା ଆଜି କୋଟି ମାର ବୁଲି ଭିଡ଼ିଓଟା କତ ଲୋକ ଦେଖିଲେ 1200 ଲୋକ ହେଇଗଲେଣି ଆଉ ପାଛୁଡ଼ା ଏତିକି ଚାଉଳ ତିଆରି ହେଇଛି। ଇଏ ହେଲା ବାଉଁଶ ଚାଉଳ। ଏଗୁଡ଼ା ଏଇ ପାଛୁଡ଼ା ଚାଲିଛି। ଏଇଟା ଆହୁରି କୁଟା ହବ, କୁଟା ହେଇନି। ଆହୁରି କୁଟିଲା ପରେ ଏଇଭଳିଆ ବାହାରିବ, ଏଇଭଳିଆ ବାହାରିବ। ଏଗୁଡ଼ା ଧାନ, ଏଗୁଡ଼ା ଚାଉଳ। ଏଇଟା କେର ଖାଅ, କେର କରି ଖାଅ। କେରମ କରି ଖାଇବା। ଗହମ ସିଝା ରକମ ସିଝେଇବା, ତାପରେ ଦେଇକି ଖାଇବା। ନହେଲେ ବତୁରି ଦେବା, ବତୁରି ଦେଇକି ହେମଦସ୍ତାରେ କୁଟି ଦେଇକି ଚୁନା କରିଦେବା, ଦେଇ ପିଠା କରିବା। ପିଠା ରକମ କରିଦେବା, ଦେଇକି ଖାଇବା। ଆଗରୁ ଏମିତି ଖାଉଥିଲ ନା ଆଗରୁ? ହଁ ଏବେ ତ ମିଳୁନି। ମିଳୁନାହିଁ, ଏ ବର୍ଷ ହେଇଯାଇଛି ପରା। ଗୁଣ୍ଡ କରିବା, ଗୁଣ୍ଡ କରିକି କ୍ଷୀରି କରିକି ଖାଇବା। ଚିନି ପକେଇବା ଆଉ କ୍ଷୀରି କରିବା, ଦେଇକି ଖାଇବା। ଆଗରୁ ତ ସେଇରକମ ଖାଇକି ବଞ୍ଚିଛେ ଆଉ।
ଆଗରୁ ଖାଉଥିଲେ ଆଉ ଏଥର ହେଇ ଖାଉଛେ ନୂଆ ଆହୁରି ଖାଉଛେ। ବହୁତ ବର୍ଷ ପରେ ହେଇଛି ନା? ହଁ କେତେ ବର୍ଷ ପାଖାପାଖି ହେଲାନି? 40 30-40 ବର୍ଷ ହେଇଯିବ।